ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ମୁଁ ସୁଜାତା ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଦେଖିବା ଛୋଟ ରୋଷେଇ ଘରେ କିପରି ବହୁତ ସାରା ସାମାନ ଷ୍ଟୋର କରିକି ରଖିପାରିବା। ସାଙ୍ଗମାନେ, ଏତେ ଛୋଟ ରୋଷେଇ ଘରେ କେମିତି ଏତେ ସାମାନ ଷ୍ଟୋର କରିକି ରଖିପାରିବା, ତା ବିଷୟରେ ଜାଣିବା ଚାଲନ୍ତୁ। ସାଙ୍ଗମାନେ, ଯଦି ଆମେ ଛୋଟ ଛୋଟ କଣ୍ଟେନର୍ସ, ଛୋଟ ଛୋଟ ଷ୍ଟୋରେଜ୍ ବକ୍ସ ୟୁଜ୍ କରିବା, ତାହେଲେ କ'ଣ ହେବ ନା ସବୁ ସାମାନ ଆମର ଗୋଟେ ଜାଗାରେ ରହିପାରିବ। ଦେଖନ୍ତୁ, ଯଦି ଆମେ ବଡ଼ ବଡ଼ ବକ୍ସ ୟୁଜ୍ କରିବା, ତାହେଲେ ଅଳ୍ପ ବକ୍ସ ହିଁ ରହିବ ନା। ଯୋଉ ଛୋଟ ଛୋଟ ବକ୍ସ ଆମେ ୟୁଜ୍ କରିବା, ବ୍ୟବହାର କରିବା, ତାହେଲେ କ'ଣ ହେବ ନା ସବୁ ଜିନିଷ ଆମର, ରୋଷେଇ ଆଇଟମର ସବୁ ଜିନିଷ ଆମର ଗୋଟେ ଜାଗାରେ ହିଁ ରହିଯିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥିରେ କ'ଣ କ'ଣ ରଖିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥିରେ ସୋରିଷ, ଏଇଟା ତେଲ, ସୋରିଷ, ଜିରା, ପାନମଧୁରୀ, ମେଥି, ସାଙ୍ଗମାନେ, ବିରି ଯାଇ, ଚଣା ଯାଇ, ସାଙ୍ଗମାନେ, ମସଲା ଆଇଟମ୍, ଗରମ ମସଲା, ମରିଚ ଗୁଣ୍ଡ, ହଳଦୀ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଏମିତି ସାଙ୍ଗମାନେ ସମସ୍ତେ। ଉପରେ ସେଲ୍ଫ ଦେଖନ୍ତୁ ସାଙ୍ଗମାନେ, ତା ଉପରେ ଅଛି ଆମର କାଜୁ, ଆଲମଣ୍ଡ, କିସମିସ୍, ତାପରେ ଏସବୁ ଚଣା ଆଇଟମ୍ସ ଯେତିକି ଅଛି। ତାପରେ ଉପରେ ସେମିତି ଦେଖନ୍ତୁ ସାଙ୍ଗମାନେ, ସେ ଉପରେ ସୁଜି, ଚୁଡ଼ା, ଯାହା ବି ଅଛି, ଅଟା, ଯାହା ବି ଆମର ଯୋଉ ଟିଫିନ୍ ବ୍ରେକଫାଷ୍ଟ ବନାଇବା ପାଇଁ ଦରକାର ପଡ଼ୁଛି, ପାସ୍ତା, ସବୁ ମୁଁ ଷ୍ଟୋରେଜ୍ କରି। ଏତେ ସାରା ସାମାନ ଦେଖିଲେ ସାଙ୍ଗମାନେ, ଗୋଟେ ପାଖରେ କେମିତି ଦେଖାଯାଉଛି? ଆମକୁ ସାଙ୍ଗେ ସାଙ୍ଗେ ଏଇଠୁ ଆଣିକି ଆମକୁ ରୋଷେଇ କରିବା ବହୁତ ସୁବିଧା ହେବ। ଆଉ ସାଙ୍ଗମାନେ, ଏତେ ଛୋଟ ଛୋଟ ଷ୍ଟୋରେଜ୍ ବକ୍ସରେ ପକେଇବା ପାଇଁ ଅଳ୍ପ ଅଳ୍ପ କରିକି ଆଣିବାକୁ ପଡ଼ିବ ନା? ନା ସାଙ୍ଗମାନେ, ସେମିତି ନାହିଁ। ଆପଣ ଯେମିତି ଆଣୁଛନ୍ତି ପକେଟ୍, ସେମିତି ଆଣନ୍ତୁ। ଆପଣ ଯେତିକି ବକ୍ସ ଗୁଡ଼ିକର, ଛୋଟ ଛୋଟ ବକ୍ସରେ ଯେତିକି ଧରିବ ସେଥିରେ ପକେଇବେ। ପୁଣି ଯେତିକି ବଳିବ ନା ପକେଟରେ, ତା ସହିତ ଆପଣ ସିଲ୍ କରିକି ତାକୁ ଗୋଟେ ବଡ଼ ବାଲ୍ଟିରେ ଷ୍ଟୋର କରିକି ରଖିଦେବେ। ପୁଣି ଯେବେ ଡବା ଗୁଡ଼ିକ ଖାଲି ହବ ନା, ପୁଣି କାଢ଼ିକି ଡବାରେ ଭର୍ତ୍ତି କରିକି ରଖିବେ। ଏମିତି କଲେ କ'ଣ ହବ ଜାଣିଛ ନା ସାଙ୍ଗମାନେ? ଜଲ୍ଦି ଆମ ଜିନିଷ ଖରାପ ବି ହବନି। ଚାଲ ସାଙ୍ଗମାନେ, ଦେଖନ୍ତୁ, ତଳ ସେଲ୍ଫଟା ଦେଖନ୍ତୁ। ଏଠି ଗୋଟେ ଛୋଟ ପ୍ଲେଟଟି ପଡ଼ିଛି। ଦେଖିଲେ, ଛୋଟ ପ୍ଲେଟରେ କି ଖାଲି ଗ୍ୟାସ୍ ହିଁ ରହିପାରିବ। କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ମୁଁ କେମିତି ଆଡ଼ଜଷ୍ଟ କରିକି ସେଇଠି ପାଣି ବି ରଖିଛି। ଦେଖନ୍ତୁ, ପାଣି ବି ରଖିଛି। ସାଙ୍ଗମାନେ, ମୁଁ ଯାହା ରୋଷେଇ କରେ, ଏଇଠି ଏତିକି ଜାଗାରେ ହିଁ ମୋତେ ରଖିବାକୁ ପଡ଼େ। ତ ସାଙ୍ଗେ ସାଙ୍ଗେ ମୁଁ ରୋଷେଇ ସରିଲା ପରେ କ'ଣ କରେ, ସେ ଗ୍ୟାସ୍ ଉପରେ ହିଁ ସବୁ ରଖିଦିଏ। ଦେଖନ୍ତୁ ସାଙ୍ଗମାନେ, ଭାତ, ଡାଲି, ଏଇଟା ତରକାରୀ, ତାପରେ କ'ଣ ଯେ କ୍ଷୀର, ଯାହା ବି ଆମ ରୋଷେଇ ଆଇଟମ୍ ସବୁ ଏଇଠି ହିଁ ମୁଁ ରଖିଦିଏ। ସାଙ୍ଗମାନେ ଦେଖନ୍ତୁ, ତା ସାଇଡ଼ରେ ଗୋଟେ ଛୋଟ ର୍ୟାଙ୍କଟି ଅଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ନା? ବହୁତ ସୁବିଧା ହେଉଛି ମୋତେ ଏଇଠାରେ। ସାଙ୍ଗମାନେ ଦେଖନ୍ତୁ, ଗୋଟେ ପାଣି ଜଗ୍ଟି ରଖିଛି। ଯେତେବେଳେ ମୁଁ ରୋଷେଇ କରେ ନା, ପାଣି ଏଇଠୁ କାଢ଼ିକି ସାଙ୍ଗେ ସାଙ୍ଗେ ପକେଇବାରେ ମୋତେ ବହୁତ ସୁବିଧା ହୁଏ। ସାଙ୍ଗମାନେ, ଏଇଠି ମଧ୍ୟ ଦେଖନ୍ତୁ, ର୍ୟାଙ୍କ, ସ୍ପୁନ୍ ର୍ୟାଙ୍କଟାରେ ବେଲା, ସ୍ପୁନ୍ ଯାହା ବି ଅଛି, ମୋତେ ସାଙ୍ଗେ ସାଙ୍ଗେ କାଢ଼ିକି ୟୁଜ୍ କରିବାରେ ବହୁତ ହେଲ୍ପଫୁଲ୍ ହେଉଛି। ସାଙ୍ଗମାନେ ଦେଖନ୍ତୁ, ତା ତଳେ କ'ଣ ଅଛି। ଦେଖନ୍ତୁ ସାଙ୍ଗମାନେ, ତା ତଳେ ଅଛି ଗ୍ୟାସ୍ ସିଲିଣ୍ଡର ଆଉ ଗ୍ୟାସ୍ ସିଲିଣ୍ଡର ଉପରେ ଅଛି ପରିବା ବକ୍ସଟା। ତାହିଁରେ ପରିବା କିଛି ନ ରହୁନି, ଆଳୁ ପିଆଜ ରହୁଛି, ପରିବା ସବୁ ଫ୍ରିଜରେ ରହୁଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ମଲ୍ଟି ଷ୍ଟୋରେଜ୍ ବକ୍ସଟା ଆଉ ଏଇଟା ମୁଁ ମେସୋରୁ ଅର୍ଡ଼ର କରିଛି। ମାତ୍ର 1100 ଟଙ୍କା ପଡ଼ିଛି ସାଙ୍ଗମାନେ। ସାଙ୍ଗମାନେ, ଏଇଠାରେ ବହୁତ ଜିନିଷ ଆସୁଛି ଆଉ ଏଇଟା ସମସ୍ତଙ୍କ ପାଇଁ ବହୁତ ହେଲ୍ପଫୁଲ୍। ସାଙ୍ଗମାନେ, ଯଦି ଏ ଷ୍ଟୋରେଜ୍ ବକ୍ସରେ ଆମେ ବହୁତ ସାରା ସାମାନ ରଖିପାରିବା। ଚାଲ ସାଙ୍ଗମାନେ, ଆମେ କ'ଣ କ'ଣ ରଖିଛେ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏ ଉପରେ ମଧ୍ୟ ମୁଁ ଛୋଟ ଛୋଟ ବକ୍ସ ରଖିଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଇଠି ରଖିଛି ମୁଁ ଛୋଟ ଛୋଟ ହଟ୍ ବକ୍ସ, ଏକ୍ସଟ୍ରା କଣ୍ଟେନର୍ସ ଆଉ ଏଇଠି ରଖିଛି ମୁଁ ସ୍ପୁନ୍ସ, ଯାହା ବି ଦରକାର ପଡ଼ୁଛି ଆମକୁ ରୋଷେଇ କରିବା ଟାଇମ୍ରେ। ସାଙ୍ଗମାନେ, ଏଇଠି ହଟ୍ ବକ୍ସ, ଟିଫିନ୍ ଆଉ ସାଙ୍ଗମାନେ, ଏଇଠି ରଖିଛି ମୁଁ ସ୍କୁଲ ଟିଫିନ୍ ଗୁଡ଼ିକ। ସାଙ୍ଗମାନେ ଦେଖନ୍ତୁ, ଏଇଠି ଅଛି ଜୁସର, ଆଇସ୍କ୍ରିମ୍ ବନେଇବାର, ତାପରେ ଚପର, ଆଇସ୍ ଜାର୍, ଯାହା ବି ଅଛି। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ, ଏଇଠି ସବୁ ଷ୍ଟିଲ୍ ଆଇଟମ୍ସ ଅଛି। କେତେ ଗୁଡ଼ିଏ ଅଛି ନା ସାଙ୍ଗମାନେ? ଦେଖନ୍ତୁ, ବହୁତ ଗ୍ଲାସ୍, ଗିନା ସବୁ ଅଛି। ସାଙ୍ଗମାନେ ଦେଖନ୍ତୁ, ତଳ ସେଲ୍ଫରେ, ତଳ ସେଲ୍ଫରେ ଅଛି ପୂଜା ଆଇଟମ୍ସ, ପୂଜା ସାମାନ ଆଉ ଏଇଠି ଅଛି ଖାଲି ଗ୍ଲାସ୍ ସାମାନ, ଗ୍ଲାସ୍ ଜିନିଷ। ତ ସାଙ୍ଗମାନେ ଦେଖନ୍ତୁ, ଏତେ ସାରା ସାମାନ କେମିତି ଏତେ ଛୋଟ କିଚେନରେ ମୁଁ ଆରେଞ୍ଜ କରିକି ରଖିପାରିଛି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା ଆପଣଙ୍କୁ ଆଉ ମୁଁ ଦେଇଥିବା ଟିପ୍ସ ଯଦି କ'ଣ ବି ୟୁଜଫୁଲ୍ ହେଉଛି, ତାହେଲେ ସାଙ୍ଗମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।